ନିର୍ବାଚନ ପରେ ମୋବାଇଲ ୟୁଜରମାନଙ୍କୁ ମିଳିପାରେ ବଡ଼ ଝଟକା। ସେମାନଙ୍କ ଟେଲିଫୋନ ବିଲ୍ରେ ପ୍ରାୟ 25% ବୃଦ୍ଧି ଘଟିବାକୁ ଯାଉଛି। ଟେଲିକମ୍ କମ୍ପାନୀଗୁଡ଼ିକ ଇତିମଧ୍ୟରେ ଟାରିଫ୍ରେ ଚତୁର୍ଥ ବୃଦ୍ଧି କରିବା ପାଇଁ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। 2019-2023 ମଧ୍ୟରେ କମ୍ପାନୀଗୁଡ଼ିକ ତିନି ଥର ଟାରିଫ୍ ବଢ଼ାଇଛନ୍ତି। ଏବେ ଆଉ ଏକ ବୃଦ୍ଧି ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ଏହାଦ୍ୱାରା ଟେଲିକମ୍ କମ୍ପାନୀଗୁଡ଼ିକର ୟୁଜର ପିଛା ହାରାହାରି ରାଜସ୍ୱ ବଢ଼ିବ। କମ୍ପାନୀଗୁଡ଼ିକ ଖୁବ୍ ଶୀଘ୍ର ଟାରିଫ୍ରେ ଉଲ୍ଲେଖନୀୟ ବୃଦ୍ଧି କରିପାରନ୍ତି। ଏମାନେ 5G ବିପୁଳ ନିବେଶ କରିଛନ୍ତି ଏବଂ ଏବେ ସେମାନଙ୍କୁ ନିଜର ଲାଭ ବଢ଼ାଇବାକୁ ପଡ଼ିବ। ଉକ୍ତ କ୍ରମରେ ଟାରିଫ୍ ବୃଦ୍ଧି କରିବା ପାଇଁ କମ୍ପାନୀଗୁଡ଼ିକ ରଣନୀତି ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ମୋବାଇଲ ଟାରିଫ୍ ବଢ଼ିବା ଦ୍ୱାରା ସହରୀ ପରିବାରଗୁଡ଼ିକ ପାଇଁ ଟେଲିକମ୍ କ୍ଷେତ୍ରରେ ଗ୍ରାହକ ପିଛା ଖର୍ଚ୍ଚ ମୋଟ ବ୍ୟୟର 3.2%ରୁ ବଢ଼ି 3.6% ହୋଇଯିବ। ଗ୍ରାମାଞ୍ଚଳ ଗ୍ରାହକଙ୍କ ପାଇଁ ଏହା 5.2%ରୁ ବଢ଼ି 5.9% ହେବ। ଏକ୍ସିସ୍ କ୍ୟାପିଟାଲର ଅନୁମାନ ମୁତାବକ ଟାରିଫ୍ରେ ପ୍ରାୟ 25% ବୃଦ୍ଧି ଦ୍ୱାରା ଟେଲିକମ୍ କମ୍ପାନୀଗୁଡ଼ିକର ARPUରେ 16% ବୃଦ୍ଧି ଘଟିବ। ଭାରତୀ ଏୟାରଟେଲ୍ ପାଇଁ ଏହା 28 ଏବଂ ଜିଓ ପାଇଁ 26 ହେବ। ଦେଶର ସର୍ବବୃହତ ଟେଲିକମ୍ କମ୍ପାନୀ ଜିଓ ମାର୍ଚ୍ଚ ତ୍ରୟମାସରେ 181.7 ARPU ହାସଲ କରିଛି। ଡେଲୋଏଟ୍ର ଦକ୍ଷିଣ ଏସିଆ TMT ଇଣ୍ଡଷ୍ଟ୍ରି ଲିଡର ୟୁଜ୍ ବ୍ୟାସ୍ କହିଛନ୍ତି, ଟେଲିକମ୍ ଅପରେଟର ଟାରିଫ୍ ବଢ଼ାଇ 5G ନିଜର ପୁଞ୍ଜିଗତ ନିବେଶର ମନିଟାଇଜେସନ୍ କରିପାରନ୍ତି। ଅର୍ଥାତ୍ 5G ବାବଦରେ ସେମାନେ ଯାହା ବ୍ୟୟ କରିଛନ୍ତି ତାହାକୁ ଆଦାୟ କରିବେ। ସେ ଆହୁରି କହିଛନ୍ତି ଯେ ଚଳିତ କ୍ୟାଲେଣ୍ଡର ବର୍ଷର ଶେଷ ସୁଦ୍ଧା ARPUରେ 10-15% ବୃଦ୍ଧି ଘଟିପାରେ। ଏହା ଗ୍ରାହକ ପିଛା ହାରାହାରି 100 ହେବ। ଏଥିପାଇଁ କମ୍ପାନୀଗୁଡ଼ିକ 4G ଏବଂ 5G ଟାରିଫ୍ ବଢ଼ାଇବେ ଏବଂ କିଛି କମ୍ ମୂଲ୍ୟଯୁକ୍ତ ପ୍ୟାକ୍କୁ ପର୍ଯ୍ୟାୟକ୍ରମେ ବନ୍ଦ କରିଦେବେ। ବ୍ୟାସ୍ କହିଛନ୍ତି ଯେ ଏହି ଟାରିଫ୍ ବୃଦ୍ଧି ଯୋଗୁଁ ଗ୍ରାହକ ସଂଖ୍ୟା କମିବା ନେଇ ଆଦୌ ଆଶଙ୍କା ନାହିଁ। ସେ କହିଛନ୍ତି ଯେପର୍ଯ୍ୟନ୍ତ ଗ୍ରାହକଙ୍କୁ ହାଇସ୍ପିଡ୍ କନେକ୍ଟିଭିଟି ମିଳୁଥିବ, ଉପଭୋକ୍ତା ଦୂରସଞ୍ଚାର ସେବା ପାଇଁ ଉଚ୍ଚ ଦେୟ ଦେବା ନିମନ୍ତେ ପ୍ରସ୍ତୁତ ରହିବେ। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍, ଡିଜିଟାଲ।